ହ୍ୟାଲୋ ଗାଇସ୍, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କାହିଁକିନା ମୁଁ ଆଜ୍ଞା ସକାଳ ବେଳା କାମ କରିକି ମୁଁ ଏଇ ସନ୍ଧ୍ୟା 4ଟା ବେଳେ ଭିଡ଼ିଓ କରେ ପ୍ରତିଦିନ, କାହିଁକିନା ମୋତେ ସକାଳୁ ଆଜ୍ଞା ଟାଇମ୍ ନାହିଁ। ଏମିତି ମୁଁ ଆଜ୍ଞା ଏ ବାୟୋକେମିକାଲ ଯେଉଁ ସାର ମେଡ଼ିସିନ ମାନେ ପ୍ରଚୁର ପରିମାଣରେ ଆପଣମାନେ ପ୍ରୟୋଗ କରନ୍ତୁନି। ମୁଁ ଏଇ ଡେଲି ଭିଡ଼ିଓ କରୁଛି, ପ୍ରତ୍ୟେକ ଦେଶକୁ ଗୋଟେ ଗୋଟେ ଭିଡ଼ିଓ ଛାଡ଼ୁଛି, କାହିଁକିନା କମ୍ ପରିମାଣରେ ଚାଷୀ ଆମର ସରକାର ଯେମିତି କୃଷି ଫାର୍ମ ଅଛି, ତା ଦେହରୁ ଯେମିତି ମନେକର ଆମର ଯେମିତି ଅଛନ୍ତି ଅଫିସର ମାନେ ଯେମିତି କୁହନ୍ତି ଏକର ପ୍ରତି ଏତିକି ପକାନ୍ତୁ, ସେମିତି ତାଙ୍କରି କଥା ମାନିକି ଆପଣମାନେ ସେତିକି ପ୍ରୟୋଗ କରନ୍ତୁ, ତାଠୁ ଅମଳ ଅଧିକା ହେବ। ଅଧିକା ଯଦି ଆପଣମାନେ ପକାଇବେ, ନିଶ୍ଚିନ୍ତ ଆପଣମାନେ ଅଧିକା ଅମଳ ପାଇଁ, କାହିଁକିନା ଲୋଭ ନା, କାଳେ ଅଧିକା ଅମଳ ହେବ, ସେଥିପାଇଁ ଅଧିକା ପକାଇବେ। କିନ୍ତୁ ସେଇ ଖାଦ୍ୟ ପଦାର୍ଥ ଆପଣମାନେ ଜାଣିଥିବେ ଆମ ଶରୀର ପ୍ରତି କ୍ଷତିକାରକ। ମୁଁ ଆଜି ଅଷ୍ଟ୍ରେଲିଆ ଦେଶକୁ ଏଇ ଭିଡ଼ିଓଟା, ଅଷ୍ଟ୍ରେଲିଆ ଚାଷୀ ଭାଇ ମାନେ ଯେଉଁ ଚାଷବାସ କରୁଛନ୍ତି, ମୁଁ ପ୍ରତ୍ୟେକ ଦେଶକୁ ଭିଡ଼ିଓ କରୁଛି ଆଜ୍ଞା। ମୁଁ ଗାଁ ପାଖରେ କଲାବେଳୁ ଲୋକମାନେ ବହୁତ ମାନେ ଦେଖୁଛନ୍ତି, ପରିହାସ କରୁଛନ୍ତି, କ'ଣ ସେ କରୁଛି ଭିଡ଼ିଓ, ଅମକ ଢମକ ଦୁନିଆ ବିଭିନ୍ନ ପ୍ରକାର କଥା କରୁଛନ୍ତି। ଆପଣମାନେ ତ ଜାଣିଥିବେ ଆଜିକାଲି ଯୁଗ। ମୁଁ ସେଥିପାଇଁ ଏଇ ନଈ ପାଖରେ ଆସି ଭିଡ଼ିଓ କରୁଛି, କାହିଁକିନା ଏଇଠି କେହି ଆଉ ନିଛାଟିଆ ଜାଗାରେ ମୁଁ କରୁଛି ଆଜ୍ଞା, କେହି ନାହାନ୍ତି। ଆପଣମାନେ ଜାଣିଥିବେ ମାନେ ବିଭିନ୍ନ ପ୍ରକାରର ରୋଗ ଘରେ ଘରେକେ ଚିକିତ୍ସା କରିବା ପାଇଁ ଆପଣମାନେ ଜାଣିଥିବେ ସମସ୍ତଙ୍କୁ ଏମିତି ଯଦି ରୋଗ ହେବ, ଏମିତି ତକାୟତ ଡକ୍ଟରମାନଙ୍କୁ ବି ରୋଗ ହେଉଛି, ତା'ର ଚିକିତ୍ସା କରିବା ପାଇଁ ଆପଣମାନେ ଏଇ ଖାଦ୍ୟ ପଦାର୍ଥ ହିଁ ମୁଖ୍ୟ କାରଣ। କାହିଁକିନା ଆଗରୁ ଆଗକାଳେ ଏତେ ରୋଗ ନଥିଲା ଖାଦ୍ୟ ପଦାର୍ଥରେ, ଏବେ ପ୍ରଚୁର ପରିମାଣରେ ଖାଦ୍ୟ ପଦାର୍ଥରେ ରୋଗ, କାହିଁକିନା ବହୁତ ସାର କେମିକାଲ ପକାଉଛନ୍ତି। ଆପଣମାନେ ଜାଣିଥିବେ, ମନେକର ଆପଣମାନଙ୍କୁ ଗୋଟେ ଉଦାହରଣ ମୁଁ ମନେକର ସପୋଜ ମୁଁ ଧାନ ଚାଷ କରୁଛି ଆଜ୍ଞା, ସିଏ ମାନେ ସବୁ ଜାଗାରେ ତ ସବୁ ଫସଲ ହେବନି, କେଉଁଠି ଧାନ ହେଲା, କେଉଁଠି ଆଳୁ ହେଲା, କେଉଁଠି ପିଆଜ ହେଉଛି, କେଉଁଠି ମାଣ୍ଡିଆ ହେଉଛି, ବିଭିନ୍ନ ପ୍ରକାର ତେଲ ଜାତୀୟ ଫସଲ ବି ବିଭିନ୍ନ ପ୍ରକାର ଜାଗାରେ ହେଉଛି। ସବୁ ଜାଗାରେ ସବୁ ଫସଲ ହେବନି, କାହିଁକିନା ମାଟି ନେଇକିରି ହେବ ଆଜ୍ଞା। କାହିଁକିନା ଆମର ଆଜ୍ଞା ଲୁଣି ମାଟି, ଆମର ଏଇଠି ଗୋଟେ ଧାନ ଫସଲ ହୁଏ। ଆମର ଏ ଏରିଆ ହେଉଛି ବାତ୍ୟା ଅଞ୍ଚଳ, କାହିଁକିନା ଏଇଠି ପ୍ରତ୍ୟେକ ବର୍ଷ ହିଁ ବାତ୍ୟା। ଏଇଟା 1999ରେ ବି ଏଇଠି ବାତ୍ୟା ହେଇଥିଲା। ସବୁ ପ୍ରତ୍ୟେକ ବର୍ଷରେ ବାତ୍ୟା ହେଉଛି। କିନ୍ତୁ ମୁଁ ଆଜି ଅଷ୍ଟ୍ରେଲିଆ ଚାଷୀ ଭାଇମାନଙ୍କୁ ଭିଡ଼ିଓର ମାଧ୍ୟମରେ କହିବି, ଆପଣମାନେ ଯେତିକି ଆବଶ୍ୟକ ଗଛ ପ୍ରତି ସେତିକି ବ୍ୟବହାର କରନ୍ତୁ, ତାଠୁ ବହୁତ ଅମଳ କରିବେ ବୋଲି ଅଧିକା ପ୍ରୟୋଗ କରନ୍ତୁ ନାହିଁ। କାହିଁକିନା କମ୍ ପରିମାଣ ଆପଣ କଲେ ଆପଣ ଶରୀର ପ୍ରତି ମାନେ ମାନେ କମ୍ ପରିମାଣରେ ପ୍ରୟୋଗ କଲେ ଆମ ଶରୀର ପ୍ରତି ଉପକାର ସେଇଟା। କାହିଁକିନା ଅଧିକ ପରିମାଣରେ ପ୍ରୟୋଗ କଲେ ଆପଣ ଜାଣିଥିବେ ଯେଉଁ ଅଧିକ ପରିମାଣରେ ସାର ପ୍ରୟୋଗ କରୁଛନ୍ତି କି କେମିକାଲ ପ୍ରୟୋଗ କରୁଛନ୍ତି, ସେଇଠି ସେ ମାଟିରେ ପୋଡ଼ି ଯାଉଛି ଗଛ ବୁଛ ସବୁ, ମନେକର ଆଉ ହେଉନି। ସେମିତି ମାଟି ମନେକର ଯଦି ନଷ୍ଟ ହେଇଯିବ, ଆଜି ଫସଲ ବି ଯେକୌଣସି ଧାନ ହେଉ କି ବିଭିନ୍ନ ପ୍ରକାର ଫସଲ ବି ନଷ୍ଟ ହେଇଯିବ। ଆଜି ସେମିତି ହେବନି, କାହିଁକିନା ଜଳବାୟୁ ଦୂଷିତ ହେଇଗଲାଣି, ବହୁତ କଳକାରଖାନା, ବହୁତ ମାନେ ଧୂଆଁ ମାନେ ଉପରେ ବହୁତ ବାୟୁମଣ୍ଡଳ ଦୂଷିତ। ସେଥିପ୍ରତି ଆମକୁ ଖାଦ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ମୁଁ ଆଜ୍ଞା ଗରିବ ଦିନ ମଜୁରିଆ, ମୁଁ ସବୁବେଳେ ଏଇ 4ଟା ବେଳେ ଆସି ଭିଡ଼ିଓ କରେ। ଏଇ ଆମେ ସଚେତନ ରହିବା, ସୁସ୍ଥ ରହିବା, ମୁଁ ଏଇ ଭିଡ଼ିଓ କରୁଛି ଆଜ୍ଞା। ଆପଣମାନଙ୍କୁ ଯଦି ଭଲ ଲାଗିବ ନିଶ୍ଚିତ କମେଣ୍ଟ କରିବେ, କାହିଁକିନା ମୁଁ ପ୍ରତ୍ୟେକ ଦେଶକୁ ଏମିତି ଗୋଟେ ଲେଖା ଭିଡ଼ିଓ ଛାଡ଼ୁଛି। କାହିଁକିନା ଆପଣମାନେ ଜାଣିଥିବେ ସମସ୍ତେ ଯଦି ରୋଗ ମନେକର ଏମିତି ବାଧି ହେବ, ତା'ହେଲେ ଧୀରେ ଧୀରେ ରୋଗ ସଂଖ୍ୟା ବଢ଼ି ଚାଲିବ। ତାପରେ ଆପଣମାନେ ରୋଗକୁ ବି କେହି କଣ୍ଟ୍ରୋଲ କରିପାରିବେ ନାହିଁ। ସେଥିପ୍ରତି ଆମର ମୁଖ୍ୟ କାରଣ ହେଉଛି ଖାଦ୍ୟ। ଖାଦ୍ୟ ପଦାର୍ଥ ହିଁ ଆମର ସବୁବେଳେ ମୁଖ୍ୟ କାରଣ। ସେଥି ଆମ ଖାଦ୍ୟ ପଦାର୍ଥ ମାନେ ତାକୁ ଆମେ ସବୁବେଳେ ଧ୍ୟାନ ଦେବା। କମ୍ ପରିମାଣ କିଏ କେତେ ପ୍ରକାର ସାର ଦେଇକି ଅମଳ କରୁଛି, ତାକୁ ଆମେ ବଜାରରେ ବିକ୍ରି ହେଉଛି, ଆପଣମାନେ ସମସ୍ତେ ଖାଉଛନ୍ତି। କାହିଁକିନା କିଏ କେତେ ପ୍ରକାର ପ୍ରୟୋଗ କରୁଛି, ଆପଣମାନେ କେତେ ପ୍ରକାର ପ୍ରୟୋଗ କରୁଛନ୍ତି ଆପଣ କ'ଣ ଜାଣିଛନ୍ତି ନା ମୁଁ କ'ଣ ଜାଣିଛି, କେହି ବି କହିପାରିବେ ନାହିଁ। ଯିଏ ପ୍ରୟୋଗ କରୁଥିବ ସିଏ କହିବ। ସେଥିପ୍ରତି ଆମେ ସବୁବେଳେ ଧ୍ୟାନ ଦେବା। ଖାଦ୍ୟର ପଦାର୍ଥ ଯେଉଁ ଚାଷବାସ କମ୍ ପରିମାଣ ଯେତିକି ଆବଶ୍ୟକ ସେତିକି ଆମେ ପକାଇବା। ମୁଁ ଏଥିପ୍ରତି ଭିଡ଼ିଓ କରୁଛି। ଆପଣମାନଙ୍କୁ ଯଦି ବି ଭଲ ଲାଗିବ, ମୁଁ ସବୁବେଳେ ଆପଣମାନଙ୍କୁ, ମୁଁ ଆଜି ଏ ଗାଁ ପାଖ ନଈ ପାଖରେ ମୁଁ ଭିଡ଼ିଓ କରୁଛି। ଏଇ ନଈ ହିଁ 1999 ବାତ୍ୟାରେ, ଆପଣମାନେ ଜାଣିଥିବେ, 1999 ବାତ୍ୟା ଯେଉଁ ହେଇଥିଲା ମହାବାତ୍ୟା, ସେଇ ବାତ୍ୟାରେ ଶହ ଶହ ଲୋକ ଏଇଠି ମରିଥିଲେ। ଆପଣମାନେ ଏଇ ଦେଖୁଛନ୍ତି, ଏଇ ଯେଉଁ ଆଗରେ ସେ ଯେଉଁ ଉଞ୍ଚା ଜାଗାଟା, ସେ ଯେଉଁ ତାଳ ଗଛ ଦେଖାଯାଉଛି, ତାଳ ଗଛ ଆପଣ ଦେଖିଛନ୍ତି, ସେ ତାଳ ଗଛ ଉଞ୍ଚା ହିଁ ବଡ଼ ତାଳ ଗଛଟା ଆପଣ ଦେଖନ୍ତୁ, ଏଇଠି ହିଁ ପାଣି ମାଡ଼ି ଯାଇଥିଲା। ଆମର ଏଇଟା ଲୁଣି ଏରିଆ, ଆମର ଚାଷବାସ ସେମିତି ହଏନି। ଆମର ଗୋଟିଏ ଫସଲ ହଏ ଆଜ୍ଞା। ମୁଁ ଆଜ୍ଞା ପର ଜମି ଭାଗ କଲେ ଖାଇବି। ମୋର ଆଜ୍ଞା 3ଟା ଝିଅ, ଗୋଟେ ଛୋଟ ପୁଅଟା। ମୁଁ ଆଜ୍ଞା ଗରିବ, ମାନେ ମୁଁ କେଉଁ ନିଜର ସେମିତି ମନେକର ହଁ ଚାଷବାସ ହେଉଛି, ସେମିତି ମୋର ଆଜ୍ଞା ନାହିଁ। ମୁଁ ପରର ଜମି ଭାଗ କରୁଛି ଆଜ୍ଞା। ମୁଁ ଏଇ ସଚେତନ ପାଇଁ ଭିଡ଼ିଓ କରୁଛି। ଆପଣମାନେ, ମୁଁ ବି ଯାହାର ମନେକର ଜମି ଭାଗ କରୁଛି, ସେଠି ଆମେ କାହିଁକିନା ଚାଷ କରିବା, କାହିଁକିନା ପୁଣି ବର୍ଷ ବର୍ଷ ଚାଷ କରିବା, ସେଠି ଅଧିକା ଯଦି ପ୍ରୟୋଗ କରିବେ, ତାହେଲେ ଆଉ ଚାଷ କଲେ ତ ସେ ଜାଗାରେ ଆଉ ହେବନି। ସେଥିପାଇଁ ଆମେ ସବୁବେଳେ ଧ୍ୟାନ ଦେବା, ଚାଷରେ କମ୍ ପରିମାଣରେ ସାର ମେଡ଼ିସିନ ପ୍ରୟୋଗ କରନ୍ତୁ। ଆମେ ଖାଦ୍ୟ ଖାଇବା, ସୁସ୍ଥ ରହିବା। ଆଉ ଭିଡ଼ିଓ ଏତିକି ରଖୁଛି ଆଜ୍ଞା। ମୁଁ ଆଜ୍ଞା ଗରିବ ଲୋକ। ଆପଣମାନେ, ମୁଁ ଏକା ନା ଆପଣଙ୍କ ସାଥିରେ? ଜୟ ହିନ୍ଦ, ଜୟ ଭାରତ ମାତା। ରହୁଛି।